ହଠାତ୍ ବ୍ରହ୍ମପୁର ଏମକେସିଜିରେ ଯେଉଁ 250 ଜଣ ହାଉସ ସର୍ଜନ ଡକ୍ଟର ଅଛନ୍ତି ସେମାନଙ୍କର ଷ୍ଟାଇପେଣ୍ଡ ବନ୍ଦ କରିଦିଆଯାଇଛି, କାହିଁକି ଏମିତି ବନ୍ଦ କରିଦିଆଗଲା, କ'ଣ ଆଭିମୁଖ୍ୟ ରହିଲା ଏମିତି ବନ୍ଦ କରିଦିଆଗଲା, ଯାହାକୁ ନେଇକି ବର୍ତ୍ତମାନ ସମୟରେ ହାଉସ ସର୍ଜନ ଡାକ୍ତରମାନେ ସିଧାସଳଖ ବ୍ରହ୍ମପୁର ଏମକେସିଜିର ମୁଖ୍ୟ ରାସ୍ତା କୁହାଯାଉଥିବା ବା ମୁଖ୍ୟ ଫାଟକ ଆଗରେ ଯେଉଁଭଳି ଭାବରେ ସେମାନେ ଧାରଣା ଦେଇଛନ୍ତି ଯେ ଯେମିତିକି ଆମକୁ କାହିଁକି ଷ୍ଟାଇପେଣ୍ଡ ହଠାତ୍ ବନ୍ଦ କରିଦିଆଗଲା, ସିଧାସଳଖ ଆଲୋଚନା କରିବା ଯେଉଁ ଡାକ୍ତରମାନେ ଆମ ସହିତ ମଧ୍ୟ ଉପସ୍ଥିତ ଅଛନ୍ତି ଯେ କ'ଣ ସମସ୍ୟା ରହିଛି, ଆଜ୍ଞା କ'ଣ କହିବେ, କାହିଁକି ଏମିତି ହଠାତ୍ ଏତେ ମାତ୍ରାରେ ହାଉସ ସର୍ଜନ ଡାକ୍ତର ଆପଣମାନେ ଆସିଛନ୍ତି ଏଇଠି ଧାରଣା ଦେଇଛନ୍ତି, କ'ଣ ଏମିତି ସମସ୍ୟା? ଶୁଣନ୍ତୁ, ପ୍ରଥମତଃ ଏଇଟା ଏକ ମୁଁ ଆଶିଷ ଅନୁସନ୍ ପଣ୍ଡା, ମୁଁ ଜଣେ ହାଉସ ସର୍ଜନ। ଏଇଟା ଅତ୍ୟନ୍ତ ଲଜ୍ଜାଜନକ ବିଷୟ, ମାନେ କୋଭିଡ଼ ଟାଇମ୍ ଡ୍ୟୁଟି ଛାଡ଼ିକି ପୁଣି ଯାଇ ଡ୍ୟୁଟି ଜଏନ୍ କରିବୁ, ସାଙ୍ଗେ ସାଙ୍ଗେ ଆସି ଏଇଠି ଏମିତି ଶାନ୍ତିପୂର୍ଣ୍ଣ ଧାରଣା ଦେବା। ଆମକୁ ହାଉସ ସର୍ଜନ ହେବାର 4 ମାସ ହୋଇଗଲାଣି, ସେଥିରୁ ଯେଉଁଟା ମାସ ଶେଷ ଷ୍ଟାଇପେଣ୍ଡ ଯେଉଁଟା ମିଳେ ଆମକୁ, ସେଥିରୁ ପ୍ରଥମ 2 ମାସ ମିଳିନଥିଲା, 2 ମାସ ଥରେ କହିଲା ପରେ ମ୍ୟାନେଜ କର୍ତ୍ତୃପକ୍ଷ ସାଙ୍ଗେ କଥା ହେଲା ପରେ ଥରେ ହିଁ ମିଳିଛି, ତାପରେ ଲାଷ୍ଟ 2 ମାସରେ ଆମକୁ ମିଳିନାହିଁ। କିନ୍ତୁ କେବେ ମିଳିବ, କେତେ ଟାଇମ୍ ପାଇଁ ପୋଷ୍ଟପୋନ୍ ହେଇ, ସେଇ କିଛି ସିଓର ସଟ୍ ଆନ୍ସର ନାହିଁ। କଥା ହେଉଛି ଷ୍ଟାଇପେଣ୍ଡଟାକୁ ଆପଣ କେବଳ ଗୋଟେ ମନିଟାରୀ ଭାଲ୍ୟୁ ଦେଖନ୍ତୁନି, ଏଇଟା ଗୋଟେ ସେନ୍ସ ଅଫ୍ ସିକ୍ୟୁରିଟି ଆଉ ଗୋଟେ ଫାଇନାନ୍ସିଆଲ ଇଣ୍ଡିପେଣ୍ଡେନ୍ସ ଦିଏ ୟଙ୍ଗ ବର୍ଡିଂ ଡକ୍ଟରମାନଙ୍କୁ। ସେମିତି ହେଲେ ମାନେ ଯେତେବେଳେ କୌଣସି ହେଲ୍ଥ କ୍ରାଇସିସ୍ ଆସେ, ପ୍ରଥମେ ଡକ୍ଟର ହିଁ ଫେସ୍ କରନ୍ତି ତାକୁ। ଓକେ, ଅନ୍ୟ ଡାକ୍ତରମାନେ ଅଛନ୍ତି, ଆମେ ଆଉ ଟିକେ ଆଲୋଚନା କରିବା। ଯେତେବେଳେ ଆପଣ ଏମିତି ଧାରଣାକୁ ଓହ୍ଲାଇଛନ୍ତି, ପୂର୍ବରୁ ଆପଣଙ୍କର ଏମିତି ଆଉ ଥରେ ସମସ୍ୟା ହୋଇଥିଲା କି, ଏବେ ପୁଣି ଆଉ ଥରେ କାହିଁକି ସମସ୍ୟା ହେଲା, ଏନେଇ କାହାକୁ କାହାକୁ ଅବଗତ କରାଇଛନ୍ତି? ଦେଖନ୍ତୁ, ଆମେମାନେ ପ୍ରଥମେ ଆମର ହାଉସ ସର୍ଜନ 2016 ବ୍ୟାଚ୍ର ଆମେ 4th May ଜଏନ୍ କରିଥିଲୁ ଏଜ୍ ଏ ହାଉସ ସର୍ଜନ। ତ 4th May ଜଏନ୍ କଲା ପରେ ଆମମାନଙ୍କୁ ପ୍ରଥମ ଦରମା ମିଳିଥିଲା 2 ମାସ ପରେ। ତ ସେଇ ମଧ୍ୟରେ ଆମେ ବହୁତ ଆମର କର୍ତ୍ତୃପକ୍ଷ କଲେଜ ସୁପରିଟେଣ୍ଡେଣ୍ଟ, DMET, ଆସିଷ୍ଟାଣ୍ଟ ଚିଫ୍ ସେକ୍ରେଟାରୀ, ଯିଏ ଆମର ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲ୍ଫେୟାର ଡିପାର୍ଟମେଣ୍ଟ ଅଛନ୍ତି, ସେମାନଙ୍କୁ ଅବଗତ କରାଇଥିଲୁ। ତ ଏସବୁ ଅବଗତ କରାଇବା ପରେ ସେମାନେ 2 ମାସ ପରେ ଆମକୁ ସାଲେରି ଦେଇଥିଲେ, ବର୍ତ୍ତମାନ ସେମ୍ ଜିନିଷ ପୁଣି ଫେରି ଆସିଛି। ଆମେ 45 ରୁ 50 ଡେଜ୍ ଏକ୍ସଟ୍ରା କାମ କରିସାରିଲୁଣି, କିନ୍ତୁ ବର୍ତ୍ତମାନ ଯାଏ ସାଲେରି ମିଳିନାହିଁ। ତ ଯାହାଫଳରେ କି ଯଦି ଏଇଟା ଖାଲି ଏଇ ବିଷୟ ଯଦି ଆମରି କଲେଜରେ ଏକା ହେଇଥାନ୍ତା ଯେ ଅଲଗା କଥା, କିନ୍ତୁ SCB ମେଡ଼ିକାଲ କଲେଜ ଓ ବୁର୍ଲା ମେଡ଼ିକାଲ କଲେଜରେ ସେମାନଙ୍କୁ ଆମ ବ୍ୟାଚ୍ର ପିଲାଙ୍କୁ ସାଲେରି ମିଳୁଛି, କିନ୍ତୁ ଆମମାନଙ୍କୁ ସାଲେରି ମିଳୁନାହିଁ, ଯାହାଫଳରେ ପିଲାମାନେ ତିକ୍ତ ମନୋଭାବ ରହିଛି। କିନ୍ତୁ ଯେହେତୁ ଆମେମାନେ ହେଲ୍ଥ କେୟାର ୱାର୍କର, ତ ଆମେମାନେ ଡ୍ୟୁଟି ବନ୍ଦ କରିନାହୁଁ। ଆଗକୁ କ'ଣ ଆଭିମୁଖ୍ୟ କ'ଣ ରଖିବେ, ଯେ ଯେଉଁଭଳି ଭାବରେ ଯେତେବେଳେ ଡ୍ୟୁଟି କରିବେ, ବର୍ତ୍ତମାନ ଡ୍ୟୁଟି କେମିତି କରିବେ, ଆଗକୁ କ'ଣ ରହି, ସରକାର ଯଦି ନ ଶୁଣିବେ ଆଗକୁ କ'ଣ ପଦକ୍ଷେପ ନେବେ? ନା, ଆମେ ଏତିକି ଆସ୍ୟୁରାନ୍ସ ଏବେ ଦେଇପାରିବୁ, ଏବେ ଆମେ କୌଣସି ରୋଗୀ ସେବାରେ କୌଣସି ପ୍ରକାର ବ୍ୟାଘାତ ସୃଷ୍ଟି କରିବୁ ନାହିଁ, ଏଇଟା ଆମେ ଆପଣଙ୍କୁ ଆସ୍ୟୁରାନ୍ସ ଦେଇପାରିବୁ ଏବେ ସମସ୍ତଙ୍କୁ ଆମେ। କିନ୍ତୁ ପ୍ରତିବାଦ ସ୍ୱରୂପ ଯେହେତୁ ଆମର ଅସୁବିଧା ହେଉଛି, ଆମକୁ ପ୍ରାପ୍ୟ ନ ମିଳିବା ଯୋଗୁଁ, ଆମେ ପ୍ରତିବାଦ ସ୍ୱରୂପ ପ୍ରତୀକାତ୍ମକ ଭାବରେ କଳା ବ୍ୟାଚ୍ ପରିଧାନ କରି ପ୍ରତିଦିନ ଆମେ କାମ କରିବୁ, ଆମର ଏଇଟା ନିରପୂର୍ଣ୍ଣ ପ୍ରତିବାଦ ହେବ। ଏବଂ ଯଦି ଆମେ ସରକାରଙ୍କୁ ଆମେ ଏକ ଲେଟର୍ ବି ଦେଇଛୁ, ଲେଟର୍ରେ ଆମେ ସରକାରଙ୍କୁ ଦେଇଛୁ ଆମର ଦାବି ଯଥାଶୀଘ୍ର ପୂରଣ କରନ୍ତୁ। ଯଦି ସରକାର ଆମର ଦାବି ପୂରଣ ନ କରନ୍ତି, ତାହେଲେ ଆମେ ଆମର ଆନ୍ଦୋଳନକୁ ଅଧିକ ତୀବ୍ର କରିବାକୁ ବାଧ୍ୟ ହେବୁ। ନିଶ୍ଚିତ ଭାବେ, ଯେମିତିକି ଆନ୍ଦୋଳନକୁ ଅଧିକ ତୀବ୍ରତର କରିବେ ବୋଲି ଗୋଟେ ପ୍ରକାର ଚେତାବନୀ ମଧ୍ୟ ଆଗକୁ ଆସୁଛି, କାହିଁକିନା ଯେ ଯେଉଁଭଳି ଭାବରେ ପୂର୍ବରୁ ଥରେ ଏମିତି ହୋଇଥିଲା ଯେ ଷ୍ଟାଇପେଣ୍ଡରେ ନିଶ୍ଚିତ ଭାବେ ଗୋଟେ ବିଳମ୍ବ ହୋଇଥିଲା, ପୁଣି ଆଉ ଥରେ କାହିଁକି ଏମିତି ବିଳମ୍ବ ହେଲା, କେବଳ ବ୍ରହ୍ମପୁର ଏମକେସିଜିର ଯେଉଁ ଏମକେସିଜି ହସ୍ପିଟାଲର ଯେଉଁ ହାଉସ ସର୍ଜନ ଡକ୍ଟରମାନେ ଅଛନ୍ତି ସେମାନଙ୍କୁ କାହିଁକି ହଠାତ୍ ଏମିତି ବିଳମ୍ବ କରାଯାଉଛି ଷ୍ଟାଇପେଣ୍ଡରେ, ତାକୁ ନେଇକି ସମସ୍ୟା ଦେଖାଯାଉଛି। ଆଉ ଆଉ କିଛି ଜଣଙ୍କ ମଧ୍ୟ ଆମେ ପ୍ରତିକ୍ରିୟା ନେବା, ଯେ ଯେଉଁଭଳି ଭାବରେ ସେମାନେ କ'ଣ କହୁଛନ୍ତି। ମ୍ୟାଡ଼ାମ, ଗୋଟେ ଡକ୍ଟର ଯେ ଯେଉଁଭଳି ଭାବରେ ଆପଣ ଆମେ ଦେଖୁଛୁ କେମିତି କରୋନା ସମୟରେ ଆପଣମାନେ କାମ କରୁଥିଲେ, ଏମିତି ସରକାର ହଠାତ୍ କାହିଁକି ଆଭିମୁଖ୍ୟ? ସେଇଟା ଆପଣ ସବାଲ କରିବେ ସରକାରକୁ, ଆମେ ବି ପଢୁଛୁ କ'ଣ ପାଇଁ ଏମିତି ଅବହେଳନା କରୁଛି ଆମ ସହିତ, ଆମ ସହିତ ଏମିତି ବ୍ୟବହାର କ'ଣ ପାଇଁ କରୁଛନ୍ତି ସେମାନେ। ଆମେ ବହୁତ ଥର ତାଙ୍କୁ ରିକ୍ୱେଷ୍ଟ କରିସାରିଲୁଣି କି ଆମକୁ ପଇସା ମିଳିନି, ସେ କହୁଛନ୍ତି ଏବେ ତ ସାଙ୍କ୍ସନ୍ ହେଇନି ତ ଆମେ ଆପଣଙ୍କୁ ପଇସା ଦେଇପାରିବୁନି। ତ ଏଇଟା ମିଡ଼ିଆର କାମ, ଆପଣ ପିଲର୍ସ ଅଫ୍ ଡେମୋକ୍ରାସି, କିଏ ତାଙ୍କୁ କ୍ୱେଶ୍ଚିନ୍ କରିବେ ଆମକୁ ପଇସା କ'ଣ ପାଇଁ ମିଳିନି? ନିଶ୍ଚିତ ଭାବେ, ଆମେ ଯେମିତିକି ପ୍ରତିକ୍ରିୟା ନେଉଥିଲେ, ଯେଉଁ ହାଉସ ସର୍ଜନ ଡକ୍ଟରମାନେ ଅଛନ୍ତି ସେମାନେ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ ଯେ ଯେତେବେଳେ ଆମେ କାମ କରୁଛୁ କୋଭିଡ଼ ସମୟ କଥା କହିବା ବା ସାଧାରଣ ରୋଗୀଙ୍କ କଥା କହିବା, କାମ କରିବାରେ ବିଳମ୍ବ ହେଉନି, କିନ୍ତୁ ସରକାର କାହିଁକି ଏମିତି ଆଭିମୁଖ୍ୟ ଗ୍ରହଣ କରୁଛନ୍ତି ଯେ ଯେମିତିକି ଆମକୁ ଆମର ପ୍ରାପ୍ୟ ମିଳୁନି, ତାକୁ ନେଇକି ଗୋଟେ ବଡ଼ ସମସ୍ୟା ଦେଖାଯାଉଛି। ଏଇଟା କେବଳ ପ୍ରଥମ ଥର ନୁହଁ, ଏ ହେଉଛି ଦ୍ୱିତୀୟ ଥରର ଘଟଣା, କାହିଁକି ଏମିତି ସରକାର ଯେଉଁଭଳି ଭାବରେ ଅନ୍ୟ ମେଡ଼ିକାଲ କଲେଜରେ ପ୍ରାପ୍ୟ ମିଳୁଛି କିନ୍ତୁ ଏଠିକୁ କାହିଁକି ହତାଦର କରୁଛନ୍ତି। ତ ଦେଖିବାର କଥା ଯେ ସରକାର ଏଥିପ୍ରତି କେମିତି ଦୃଷ୍ଟି ଦେଉଛନ୍ତି, ଆଗକୁ ଏହାର କେମିତି ସମାଧାନ ମଧ୍ୟ ହେଉଛି, ତା ନହେଲେ ଆଗକୁ ମଧ୍ୟ ଆନ୍ଦୋଳନର ମଧ୍ୟ ଚେତାବନୀ ଦେଉଛି ଯେ ଯେଉଁଭଳି ଭାବରେ ହାଉସ ସର୍ଜନ ଡାକ୍ତର ସଂଘ।
ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଶୁଭେନ୍ଦୁଙ୍କ ସହିତ ପୀତାମ୍ବର ନାହକ, ଅର୍ଗସ ନ୍ୟୁଜ୍।